ତ ଆଜି ବାବୁ, ମୁଁ ଆଉ ଓନର ଘରଙ୍କର ଜଣେ ମାଉସୀ ଆସିଥିଲେ, ତ ସିଏ ବାହାରି ଯାଇଥିଲୁ ମାନେ ମନ୍ଦିର ବୁଲି। ତ କୁଆଡ଼େ କୁଆଡ଼େ ଯାଉଛୁ, ଆଗକୁ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଆମେ ଫାଷ୍ଟ ପଳେଇ ଆସିଥିଲୁ ଇସ୍କନ ମନ୍ଦିର। ତ ସେଠି ଯେହେତୁ ପହଡ଼ ପଡ଼ିଥିଲା, ଆମେ ଯେହେତୁ ଦ୍ୱିପହର ଟାଇମ୍ ମାନେ 2ଟା 3ଟା ବେଳକୁ ଯାଇଥିଲୁ, ତ ପହଡ଼ ପଡ଼ିଥିଲା। ତ ବାହାରେ ଟିକେ ବୁଲିକି ଆମେ ପଳେଇ ଆସିଥିଲୁ। ତାପରେ ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ମନ୍ଦିର ଯେହେତୁ ଫୋନ୍ ଆଲାଉଡ୍ ନାହିଁ, ତ ସେଥିପାଇଁ ଫୋନ୍ ଆମେ ମାନେ ଗାଡ଼ିରେ ରଖିଦେଇ ପଳେଇଥିଲୁ। ଆମେ କିଛି ଭିଡ଼ିଓ କରିନଥିଲି। ତାପରେ ଆମେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିର। କିନ୍ତୁ ଜଗନ୍ନାଥ ମନ୍ଦିର ବି ପହଡ଼ ପଡ଼ିଥିଲା, ମାନେ ପହଡ଼ ଖୋଲି ନଥିଲା। ଆଉ ଏଠି ଶିବ ମନ୍ଦିର ଖୋଲା ହେଇଥିଲା। ଯେହେତୁ କାହାର ମାନସିକ ଥିଲା, ତ ପୂଜା କରୁଥିଲେ, ତ ମାନେ ଶିବ ମନ୍ଦିର ମାନେ ଖୋଲା ହେଇଥିଲା ପହଡ଼। ତ ସେଠି ବୁଲାବୁଲି ସାରିକି ତାପରେ ଆମେ ପଳେଇ ଆସିଥିଲୁ ପୁଣି ଥରେ ଇସ୍କନ। ଯେହେତୁ ମାନେ ଆମେ ଭାବିଲୁ 4ଟା ବାଜିବ ତ ଖୋଲିଗଲାଣି ବୋଲି, ଆମେ ଆସିଲା ସେଠିକି ଖୋଲି ନଥିଲା। ତ 3:30, 3:40 ହେଇଯାଇଥିଲା ଯେହେତୁ, ତ ଖୋଲି ନଥିଲା। ତାପରେ 4ଟା ବାଜିଲାଠୁ ମାନେ ଖୋଲିଲା ଇସ୍କନ ମନ୍ଦିର। ତାପରେ ଆମେ ଭିତରକୁ ଯାଇଥିଲୁ, ସେଠି ଆଳତି ହେଲା। ଆଉ ଏଠି ଲେଖା ହେଇଥିଲା ମାନେ ଫୋନ୍ ମାନେ ଭିଡ଼ିଓ ଭିଡ଼ିଓ କରିବେନି, ଫଟୋ ଉଠେଇବେନି। ଯେହେତୁ ସମସ୍ତେ ଫଟୋ ଭିଡ଼ିଓ କଲେ, ତ ମୁଁ ଭାବିଲି ମୁଁ ବି ଟିକେ କରିଦେବି। ମୋର ଭୁଲ ଅଛି ସତ, କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି, ତ ସେଥିପାଇଁ ସରି। ତାପରେ ଇସ୍କନ ମନ୍ଦିରରୁ ଆମେ ପଳେଇ ଆସିଥିଲୁ। ଆସିଲା ସେଠିକି ବହୁତ ସାରା ଫଟୋ ବି ଉଠେଇ ଦେଇଥିଲୁ। ତାପରେ ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି।